ଆମେ ବର୍ତ୍ତମାନ ଢେଙ୍କାନାଳର ସିଦ୍ଧ ବଳରାମ ଜୀଉ ମନ୍ଦିରରେ ଅଛୁ। ତ ବର୍ତ୍ତମାନ ଯେହେତୁ ସକାଳ ବର୍ତ୍ତମାନ ହୋଇସାରିଲାଣି, ପ୍ରାୟ ସମୟ 5:30 ଉର୍ଦ୍ଧ ହୋଇସାରିଲାଣି। ତ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇନାହିଁ, ମାତ୍ର ଜଣେ ଭକ୍ତ ଜଣେ ମା ଆସି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ସେବାୟତୀ ଯିଏ ରହିଛନ୍ତି ସେ ଆସିବେ, ଏବଂ ଏଠାରେ ସମସ୍ତ ପ୍ରକାର ଯେଉଁ ନୀତିକାନ୍ତି ରହିଛି, ଦ୍ୱାରଫଟା ନୀତି କୁହନ୍ତୁ କିମ୍ବା ଦ୍ୱାରଫଳ ପୂଜା କୁହନ୍ତୁ କିମ୍ବା ମଙ୍ଗଳ ଆଳତି କରାଯିବ ଆଉ କିଛି ସମୟ ପରେ। ତ ଏଇ ଯଦି ଦେଖିବା ପୁରା ଯେଉଁ ମନ୍ଦିର ପରିସର ରହିଛି ବର୍ତ୍ତମାନ, ଯଦି ବା କୌଣସି ଭକ୍ତ ଆସିନାହାନ୍ତି ତ ଫାଙ୍କା ପଡ଼ିଛି। ତ ଆଉ କିଛି ସମୟ ପରେ ଯେହେତୁ କାର୍ତ୍ତିକ ବ୍ରତ ରହିଛି, ତ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତ ବର୍ତ୍ତମାନ ଆସିବେ, ଏବଂ ଆଉ କିଛି ସମୟ ପରେ ମଧ୍ୟ ଯେଉଁ ଠାକୁରଙ୍କର ବଳରାମଙ୍କର ବର୍ତ୍ତମାନ ଜଗନ୍ନାଥଙ୍କର ମା ଦେବୀ ସୁଭଦ୍ରାଙ୍କର ପୂଜା ଆରମ୍ଭ ହେବ। ତ ଯଦି କହିବା ଢେଙ୍କାନାଳ ଯେଉଁ ବଳରାମ ସିଦ୍ଧ ମନ୍ଦିର ରହିଥାଏ, ଏଠାରେ କିଛି ନୂଆ ଜିନିଷ ଦେଖିବାକୁ ମିଳିଥାଏ। ଏଠାରେ ସିଦ୍ଧ ବଳରାମ ଜୀଉ ଯିଏ ରହିଛନ୍ତି ସେ ପାଷାଣର ମୂର୍ତ୍ତି ହୋଇଥାନ୍ତି, ତ ପାଷାଣର ମୂର୍ତ୍ତି ହିଁ ପୂଜା କରାଯାଇଥାଏ। ତ ଆଉ ମଧ୍ୟ କିଛି ଅନନ୍ୟ ମଧ୍ୟ ରହିଛି ଏଇ ଢେଙ୍କାନାଳ ଯେଉଁ ରହିଛି ବଳରାମ ମନ୍ଦିରର। ତ ଏଠାରେ ଯେଉଁ ପାଣି ରହିଥାଏ, ଯେଉଁ ଜଳ ରହିଥାଏ, ଏ ବିଶ୍ୱାସ ରହିଛି ଯେ ଏହି ଜଳକୁ ପିଇଲେ ଲୋକମାନଙ୍କର ମଧ୍ୟ ଯେଉଁ ରୋଗ ରହିଥାଏ, ପେଟର ଯେଉଁ ରୋଗ ରହିଥାଏ, ସେମାନଙ୍କର ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେମିତି ଲାଗୁଛି ଆଜି ଆସିକି? ମୁଁ ତ ସବୁଦିନ ସକାଳୁ ଆସି ପହଞ୍ଚୁଛି, ଫୁଲଦୋଳି ଆଣିକି ଆସୁଛି, ଯେତିକି ଆସୁଛି ଦେଇକି ଯାଉଛି ଆଉ। କେତେ ଦିନ ହେଲା ଆସୁଛନ୍ତି? ସବୁବେଳେ ସବୁ ସବୁ ଘର କେଉଁଠି କି ଦକ୍ଷିଣକାଳ ରହିଛି ଆଉ ଭଡ଼ାକୁ ରହିଛି। ବିଶ୍ୱାସ ତ ପ୍ରଭୁଙ୍କ ଜାଗାରେ ବିଶ୍ୱାସ ଭଲ ଅଛି ଆଉ, ସିଏ ନହେଲେ ଆଉ ଚାଲିବେ କି? ଚାଲିବନି ଆଜ୍ଞା, ସାଙ୍ଗେ ଏଇ ଟାଇମ୍ ତ ଆଜ୍ଞା। ତ ଭାବରେ ଆଲୋକ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଜଣେ ଭକ୍ତ ରହିଥିଲେ ଯିଏକି ପ୍ରତ୍ୟେକ ଦିନ ଆସିଥାନ୍ତି ମନ୍ଦିରକୁ, ଏବଂ ପ୍ରଭୁଙ୍କର ଯେଉଁ କୃପା ରହିଥାଏ ତାହା ମଧ୍ୟ ଲାଭ କରିଥାନ୍ତି। ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଅନ୍ୟ ଭକ୍ତମାନେ ଆସିନାହାନ୍ତି, ତ ତେଣୁକରି ଆଉ କିଛି ସମୟ ପରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିବେ, ଏବଂ ଯେଉଁ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ଯାହା ଯେଉଁ ରହିଛି ସେବାୟତମାନେ ଯେଉଁ ନୀତିକାନ୍ତି ପ୍ରତ୍ୟେକ ଦିନ କରିଥାନ୍ତି, ତ ସେମାନେ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ କରିବେ। ଯେଉଁ ମଙ୍ଗଳା ଆଳତୀ ମଧ୍ୟ ଆଉ କିଛି ସମୟ ପରେ ହେବ, ଏବଂ ଏଠାରେ ମଧ୍ୟ ଯେଉଁ ଭୋଗର ନୀତିକାନ୍ତି ମଧ୍ୟ ରହିଥାଏ, ତାହା ମଧ୍ୟ ଅବଢ଼ା ମଧ୍ୟ ଏଠାରେ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଏଠାରେ ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିଥାନ୍ତି।